ଆମ ସହିତ ଆମ ଶାବ କାର୍ଯ୍ୟକୁ ଆଗକୁ ବଢାଇବାକୁ ଅନୁରୋଧ କରୁଛି। ତାଙ୍କ ସହିତ ଅଛନ୍ତି ଆମର ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଅନାମ ବନ୍ଧୁ ଧଳ, ଚେୟାରମ୍ୟାନ ବ୍ଲକ ଚେୟାରମ୍ୟାନ କେନ୍ଦ୍ରାପଡ଼ା। ତାଙ୍କୁ ମଧ୍ୟ ଅନୁରୋଧ କରିବି ଆମ ମଞ୍ଚରେ ଆସି ଉପସ୍ଥିତ ହେବେ। ସମସ୍ତଙ୍କୁ ଆମ ତରଫରୁ ଅଶେଷ ଧନ୍ୟବାଦ। ଏଠାରେ ଆସି ଉପସ୍ଥିତ ହୋଇଥିବାରୁ ଆମ ନିମନ୍ତ୍ରଣ ରକ୍ଷା କରି ମୁଁ ତାଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଆମ ମୁଖ୍ୟ ଅତିଥି ଯଥା ଆମ କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତିଙ୍କୁ ମୋ ନିମନ୍ତ୍ରଣ ଦେବି ଆସିକି ଆମ ମଞ୍ଚରେ ଉପସ୍ଥିତ ହେବାକୁ। Thank you।